ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋର ଯାହା ସବୁ କାମ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ, ମୁଁ ପ୍ରଥମେ ଗାଧେଇ ଆସିକି ପ୍ରଥମେ ମୋ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲି। ସବୁଦିନ ମୋର ଏଇଟା ଫାଷ୍ଟ କାମ। ମୁଁ ଗାଧେଇ ଆସିଲା ପରେ ମୋ ଜଗାକୁ ମୁଁ ଏଇଠି ହିଁ ଦର୍ଶନ କରେ। ଟିକେ ତୁଳସୀ ପତ୍ର, ଚନ୍ଦନ ଟିକେ ଦେଇକି ମୋ ଜଗାକୁ ଟିକେ ଦୀପ ଜଳେଇକି ଏମିତି ଦର୍ଶନ କରିକି ଯାଏ। ତାପରେ ମୋର ଏମିତି ଦେଖନ୍ତୁ, ଏଇଟା ମୋର ସବୁଦିନର କାମ। ଜଗାକୁ ଟିକେ ଦର୍ଶନ ନ କଲେ ମୋତେ ଦିନ ଯାକ ଜମା ବି ଭଲ ଲାଗେନି। ଆଜି ଟିକେ ଥଣ୍ଡା ହେଇଯାଇଛି, ଟିକେ ଉଠିବା ମୋର ଲେଟ୍। ଏବେ ମୁଁ ଠାକୁରକୁ ଆସିଲା ପିଲା ସ୍କୁଲ ପାଇଁ ବି ବାହାରି ପଡ଼ିଲେଣି। ଦେଖନ୍ତୁ, ଏଇଠି ମୋର କାହ୍ନା, ଟିକେ ତା ମୁକୁଟ ଟିକେ ସଜାଡ଼ି ଦେବା। ଏଇ ଆମର ଲକ୍ଷ୍ମୀ ମା ଠାକୁର। ଚାଲନ୍ତୁ, ସିଧା ମୁଁ ଠାକୁର ଘରୁ ସିଧା କିଚେନକୁ ଆସିଲି। ଏ ପାସ୍ତା ଟିକେ ବନେଇଦେଲି। ଏଇଟା ହେଉଛି ହୋମମେଡ଼୍ ପାସ୍ତା। ଏଟାକୁ ମୁଁ ଘରେ ହିଁ ତିଆରି କରିଛି। ଆପଣମାନଙ୍କୁ ରେସିପି ବି ମୁଁ ୟୁଟ୍ୟୁବରେ ଛାଡ଼ିଛି, ମୋ ଭିଡ଼ିଓରେ ଗଲେ ଦେଖିପାରିବେ। ଦେଖନ୍ତୁ, ତାପରେ ସିଧା ଲଞ୍ଚ ପ୍ରିପେୟାର କଲି। ଲଞ୍ଚରେ ଏଇ କୋବି ଡଣ୍ଠା ଗୁଡ଼ିକୁ ମୁଁ ଏମିତି କାଟିକି ମୁଁ ଭାବିଲି ଆଜି କର୍ଣ୍ଣଫ୍ଲୋର୍ ବେସନ ଦ୍ୱାରା ଏଟାକୁ ଛାଣିବି, ଦେଖିବା କେମିତି ଲାଗିବ। ଦେଖନ୍ତୁ, ଏ ଟାଇପ୍ର କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା କିଛି ଏମିତି ପକେଇକି ମୁଁ ଆକୁ ଭଲ ଭାବେ କର୍ଣ୍ଣଫ୍ଲୋର୍ ଟିକେ ପକେଇକି, ବେସନ ଟିକେ ପକେଇକି, ଅଳ୍ପ ଟିକେ ଭଲ ଭାବେ ମିକ୍ସ କରିକି, ଦେଖନ୍ତୁ, ଏମିତି ମିକ୍ସ କରିକି ମୁଁ ଟିକେ କଢ଼େଇରେ ଏଟାକୁ ଛାଣିଦେବି। ଏଇଟା ସତରେ ସାଙ୍ଗମାନେ, ଏଇଟାକୁ ଜମା ବି ଫୋପାଡ଼ିବେନି। ଏଇଟା ବହୁତ ହି ଟେଷ୍ଟି ଲାଗିବ ଏଇଟାକୁ ଏମିତି କର୍ଣ୍ଣଫ୍ଲୋର୍ ବେସନ ଦେଇକି ଛାଣିଲେ। ଦେଖନ୍ତୁ, ମୁଁ ଏମିତି ହିଁ ଆଜିର ଲଞ୍ଚଟେ ବନେଇଛି। କୋବି ସାଧା ସିଧା ଆମର ଲଞ୍ଚ। ଆପଣମାନଙ୍କୁ ପସନ୍ଦ ନ ଲାଗି ବି ପାରେ। ଦେଖନ୍ତୁ, ଏମିତି ମୁଁ ବନେଇ ସାରିଲା ପରେ ମୋ ପୁଅ ଆସିଗଲା ସ୍କୁଲରୁ, ତା'ର ଖାଇବା ଟାଇମ୍ ହେଇଯାଇଥିଲା। ତାକୁ ମୁଁ ଏଇଟାକୁ ଅଳ୍ପ କିଛି ଛାଣିକି ତାକୁ ପ୍ରଥମେ ଖାଇବାକୁ ଦେଇଦେଲି। ଏମିତି ତା ପାଇଁ ମୁଁ ଖାଇବାକୁ ବାଢ଼ି ଦେଇକି ତାପରେ ଆଉ କିଛି ବାକି ତକ ମୁଁ ଛାଣିଦେଲି। ତାପରେ ମୋତେ ବି ପୁଣି ଥରେ ସେ ଏଇ କୋବି ଡଣ୍ଠାର ରେସିପିଟା ତାକୁ ଏତେ ବଢ଼ିଆ ଲାଗିଲା ଯେ ସେ ମୋତେ ଦ୍ୱିତୀୟ ଥର ବି ମାଗିଲା, "ମାମା, ଆଉ ଥରେ ଦିଅ।" ତାପରେ ସେ ତାର ଖାଇକି ଗଲା। ସନ୍ଧ୍ୟାବେଳେ ଆମେ ଟିକେ ଏମିତି ଟିକେ କରିକି ଖାଇଦେଲୁ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ